ପିଲାମାନେ ଆଜି ପଢ଼ିବା ପଣିକିଆ ଆଗ ପଢ଼ିବା ଦୁଇ କେ ପଣିକିଆ ଦୁଇ କେ ଦୁଇ ଦୁଇ ଦୁଗୁଣେ ଚାରି ଦୁଇ ତିନି କି ଛଅ ଦୁଇ ଚଉକୁ ଆଠ ଦୁଇ ପଞ୍ଚା ଦଶ ଦୁଇ ଶହକ ବାର ଦୁଇ ସନ୍ତା ଚଉଦ ଦୁଇ ଅଷ୍ଟା ଷୋହଳ ଦୁଇ ନୂଆ ଅଠର ଦୁଇ ଦଶା କୋଡ଼ିଏ ପିଲାମାନେ ଚାଲ ପଡ଼ିବା ତିନି କପଣିକିଆ ତିନି କେ ତିନି ତିନି ଦୁଗୁଣେ ଛଅ ତିନି ତିନି କି ନଅ ତିନି ଚଉକୁ ବାର ତିନି ପଞ୍ଚା ପନ୍ଦର ତିନି ଶହକ ଅଠର ତିନି ସନ୍ତା ଏକୋଇଶ ତିନି ଅଷ୍ଟା ଚବିଶ ତିନି ନୂଆ ସତେଇଶ ତିନି ଦଶା ତିରିଶ ପିଲାମାନେ ଚାଲ ପଡ଼ିବା ଚାରି କପଣିକିଆ ଚାରି କେ ଚାରି ଚାରି ଦୁଗୁଣେ ଆଠ ଚାରି ତିରି କି ବାର ଚାରି ଚଉକୁ ଷୋହଳ ଚାରି ପଞ୍ଚା କୋଡ଼ିଏ ଚାରି ଶହକ ଚବିଶ ଚାରି ସନ୍ତା ଅଠେଇଶ ଚାରି ଅଷ୍ଟା ବତିଶ ଚାରି ନୂଆ ଛତିଶ ଚାରି ଦଶା ଚାଳିଶ ପିଲାମାନେ ଚାଲ ପଡ଼ିବା ପାଞ୍ଚ କପଣିକିଆ ପାଞ୍ଚ କେ ପାଞ୍ଚ ପାଞ୍ଚ ଦୁଗୁଣେ ଦଶ ପାଞ୍ଚ ତିରି କି ପନ୍ଦର ପାଞ୍ଚକୁ କୋଡ଼ିଏ ପାଞ୍ଚ ପଞ୍ଚା ପଚିଶ ପାଞ୍ଚଶହକ ତିରିଶ ପାଞ୍ଚ ସନ୍ତା ପଇଁତିରିଶ ପାଞ୍ଚ ଅଷ୍ଟା ଚାଳିଶ ପାଞ୍ଚ ନୂଆ ପଇଁଚାଳିଶ ପାଞ୍ଚ ଦଶା ପଚାଶ ପିଲାମାନେ ଚାଲ ପଡ଼ିବା ଛଅ କପଣିକିଆ ଛଅ କେ ଛଅ ଛଅ ଦୁଗୁଣେ ବାର ଛଅ ତିରି କି ଅଠର ଛଅ ଚଉକୁ ଚବିଶ ଛଅ ପଞ୍ଚା ତିରିଶ ଛଅ ଶହକ ଛତିଶ ଛଅ ସନ୍ତା ବୟାଳିଶ ଛଅ ଅଷ୍ଟା ଅଡ଼ଚାଳିଶ ଛଅ ନୂଆ ଚଉବନ ଛଅ ଦଶା ଷାଠିଏ ପିଲେ ଚାଲ ପଡ଼ିବା ସାତ କପଣିକିଆ ସାତ କି ସାତ ସାତ ଦୁଗୁଣେ ଚଉଦ ସାତ ତିରି କି ଏକୋଇଶ ସାତ ଚଉକୁ ଅଠେଇଶ ସାତ ପଞ୍ଚା ପଇଁତିରିଶ ସାତ ଶହକ ବୟାଳିଶ ସାତ ସନ୍ତା ଅଣଚାଶ ସାତ ଅଷ୍ଟା ଛପନ ସାତ ନୂଆ ତେଷଠି ସାତ ଦଶା ସତୁରୀ ପିଲେ ଚାଲ ପଡ଼ିବା ଆଠ କପଣିକିଆ ଆଠ କେ ଆଠ ଆଠ ଦୁଗୁଣେ ଷୋହଳ ଆଠ ତିରି କି ଚବିଶ ଆଠ ଚଉକୁ ବତିଶ ଆଠ ପଞ୍ଚା ଚାଳିଶ ଆଠ ଶହକ ଅଡ଼ଚାଳିଶ ଆଠ ସନ୍ତା ଛପନ ଆଠ ଅଷ୍ଟା ଚଉଷଠି ଆଠ ନୂଆ ବାସ୍ତରି ଆଠ ଦଶା ଅଶି ଚାଲ ପଡ଼ିବା ନଅ କପଣିକିଆ ନଅ କେ ନଅ ନଅ ଦୁଗୁଣେ ଅଠର ନଅ ତିରି କି ସତେଇଶ ନଅ ଚଉକୁ ଛତିଶ ନଅ ପଞ୍ଚା ପଇଁଚାଳିଶ ନଅ ଶହକ ଚଉବନ ନଅ ସନ୍ତା ତେଷଠି ନଅ ଅଷ୍ଟା ବାସ୍ତରି ନଅ ନୂଆ ଏକାଅଶି ନଅ ଦଶା ନବେ ଚାଲ ପଡ଼ିବା ଦଶ କପଣିକିଆ ଦଶ କି ଦଶ ଦଶ ଦୁଗୁଣେ କୋଡ଼ିଏ ଦଶ ତିରି କି ତିରିଶ
दस चौकू चालीस, दस पंचा पचास, दस सुहक षठिए, दस संता सतुरी, दस अष्टा अशी, दस नुआ नबे, दस दंसा शहे। पिले चाल पढ़े एगार पढ़िया, एगार के एगार, एगार दुगुणी बैश, एगार तिरकी तेतीस, एगार चौक चौरास, एगार पंचा पंचावन, एगार चौक छठ, एगार संता सतस्तरी, एगार अष्ट अठासी, एगार नुआ अनिश्वत, एगार दशा शहे दस। पिले चाल पढ़ा बार कपणिका, बार के बार, बार दुगुणे चबीस, बार तिरिक छतीस, बार चौक अड़चाश, बार पंचाय षाठिए, बार सुहक बास्तरी, बार संता चौराशी, बार अष्टा छयानबे, बार नुआ शहे आठ, बार दंसा शहे कोड़े।